କରେଇରେ ତେଲ ପଇଲା। ଆଉ ପକୋଡ଼ି ତରକାରୀ କରିବୁ ତ କଞ୍ଚା ବେସନରେ। ଲୋକମାନେ ଛାଣିକି ପକୋଡ଼ି ତରକାରୀ କରନ୍ତି, ମୁଁ କଞ୍ଚା ବେସନରେ ପକୋଡ଼ି କରିବି। ଆଉ ତେଲ, ତାପରେ ପିଆଜ ଟିକେ ପକେଇବି। ପିଆଜ କାଟିଗଲା, ତା ଦେହରେ ଅଦା ରସୁଣ ପେଷ୍ଟ ଟିକେ ଦେଲି। ପେଷ୍ଟ ଦେଲେ ଟିକେ ଘାଣ୍ଟି ଦେଲେ କଞ୍ଚା ସ୍ମେଲଟା ତାର ଟିକେ ଯିବ ହେରି। ଆଉ ଜିରା ପାଉଡ଼ର ଟିକେ ଦେଲି, ଧନିଆ ପାଉଡ଼ର ଟିକେ, ଚିକେନ୍ ମସଲା ଟିକେ। ଚିକେନ୍ ମସଲା ଟିକେ ପଡ଼ିଲେ ଟିକେ ଟେଷ୍ଟ ଆସେ। ଆଉ ଏଇଠି କାଶ୍ମୀର ଚିଲି ଟିକେ ଘାଣ୍ଟିଲି। ଆଉ ଟିକେ କରି ପାଉଡ଼ର ବି ପକେଇଲି। କରି ପାଉଡ଼ର ପକେଇଲେ ବହୁତ ଟେଷ୍ଟ ଲାଗେ, ମୋତେ ଭଲ ଲାଗେ। କରି ପାଉଡ଼ର ଟିକେ ପକେଇଲି। ମୁଁ ଟମାଟୋ ଦେଇନି, କିନ୍ତୁ ଟମାଟୋ ଦେଲେ ହେବ। ପିଲା ଖାଇବାକୁ ଭଲ ପାଆନ୍ତି ନା, ସେଥିପାଇଁ ମୁଁ ଦେଇନି। ଆଳୁ ପକେଇଲି, ଆଳୁ ପକେଇକି ଘାଣ୍ଟିଲି। ଆଳୁ ଟିକେ କଷେଇଲି। ଲୁଣ ହଳଦୀ ପଡ଼ିବ, ହଳଦୀ ଟିକେ ପକେଇଲି ଆଉ ଲୁଣ। ତାକୁ ଟିକେ କଷେଇବି। ମାନେ କଷଉଥିବେ, ତା ତେଲ ଟିକେ ଛାଡ଼ିଯିବ ଚାରିକରେ, ଦେଖିବ ଭଲ ଲାଗିବ। କଷାଟା ଭଲ ଟିକେ ଭଲ ହେଇଥିବ। ତାପରେ ପାଣି ଦେଇଦେବି। ଆଉ ପାଣି ଦେଇ ଦେଇକି ତାକୁ କିଛି ସମୟ ଘୋଡ଼େଇ ଦେବି। ଫୁଟିଲା ଯାଏଁ ତାକୁ ଘୋଡ଼େଇ ଦେବି। ତାପରେ ଏପଟେ ବେସନ ଟିକେ ନେଲି ଆଉ ଲୁଣ ଟିକେ ପକେଇଲି ତା ଦେହରେ। ତାକୁ ପାଣି ଦେଇକି ତାକୁ ଗୋଳେଇବି, ମାନେ କାଠୁଳିଆକି ଟିକେ କରିବ। ବେଶୀ କାଠୁଳିଆ କରିବନି, ଟିକେ ଇଏ ଥବ। ଆଉ ବେଶୀ ପାଣିଆ ନୁହଁ କି ଇଏ ନୁହଁ, ମତେ ଭଲ ଲାଗିବ କାଠୁଳିଆ, ଯେମିତି ପକୋଡ଼ି ନଖା ହେଇପାରୁଥିବ। ତାକୁ ଗୋଳେଇ ଦେଲି। ଏ ଫୁଟି ଆସିଛି ନା, ଏ ଫୁଟି ଆସିଲାଣି। ଆଉ ତା ଦେହରେ ଏମିତି ପକେଇଦେବି। ଏମିତି କଲେ ମୋ ପିଲାଙ୍କୁ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟି। ଛୁଆବେଳୁ ଏମିତି ଖାଇଛନ୍ତି। ଆଉ ପକୋଡ଼ି ଛାଣିକି ବି ଲୋକ ପକାନ୍ତି, କିନ୍ତୁ ସେମିତି ଭଲ ଲାଗେନି ଆମକୁ। କିନ୍ତୁ ଆମକୁ ଏମିତି କଲେ ରୁଟିରେ ହଉ ଖାଇବୁ, ଭଲ ଲାଗିବ ଆମକୁ। ରୁଟିରେ ଭାତ ବି ଖାଇବ, ଟିକେ ଡାଲି ଟିକେ କରିଦେବ କି ଜୁକୁଜୁକିଆ କରିଦେବ, ଖାଇବ, ଟେଷ୍ଟ ଲାଗିବ। ଦେଖ, ଝିଅ ଲକି ଖାଉଛି।